ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ମିନି ଭ୍ଲଗ୍କୁ। ଗରମ ଆରମ୍ଭ ହେଇଗଲାଣି, ସେଥିପାଇଁ ଆଜି ମୁଁ ବନେଇଛି ଦହି ବାଇଗଣ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆଗେ 2ଟା ବାଇଗଣ ନେଇଯାଇଛି, ସୁନ୍ଦର ସୁନ୍ଦର ବାଇଗଣ। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। ତାକୁ ଏଇଭଳିଆ ଗୋଲ ଗୋଲ କରିକି ଆମେ କାଟିଦେବା। କାଟି ଦେଇକି ତା ଦେହରେ ହଳଦୀ ଆଉ ଲୁଣ ଆଉ ଆମେ କ'ଣ କରିବା, କଞ୍ଚା ଯେଉଁ ଲଙ୍କା ଗୁଣ୍ଡ ପକାଇ ଦେଇକି ତା ଦେହରେ ଗୋଳେଇ ଦେବା ଭଲ ଭାବରେ। ତାକୁ ଭଲ ଭାବରେ ଗୋଳେଇ ଦେଇ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ ପାଇଁ, ଯେମିତିକି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ତା ଦେହରେ ପଶିବେ ଆଉ ଭଲ ମାନେ ଭାଜିଲେ ଭଲ ଦେଖାଯିବ ଆଉ ପ୍ଲସ୍ ଭାଜିଲେ ବି ପୁରା ସଫ୍ଟ ହେଇଯିବ। ସେଥିପାଇଁ କିଛି ସମୟ ପାଇଁ ଆମେ ରଖିଦେବା। ତାପରେ ଆମେ କ'ଣ କରିବା, ଗୋଟେ କଢ଼େଇ ବସେଇକି ତା ଦେହରେ ତେଲ ଗରମ କରିଦେବା। ଦେଖନ୍ତୁ, ଆଗେ ମୁଁ କଢ଼େଇ ବସେଇଦେଲି, ତା ଦେହରେ ତେଲ ଗରମ କଲି। ଗୋଟେ ଗୋଟେ ଏବେ ବାଇଗଣ ଆମେ ଛାଡ଼ିଦେବା। ଛାଡ଼ିଦେଲେ ତାକୁ ଭାଜିଦେବା ଭଲ ଭାବରେ। ତାକୁ ଏବେ ଲାଲ ଲାଲ ପକେଇକି ଭାଜିଦେବା। ଏବେ ତ ଗରମ ଚାଲିଛି, ସେଥିପାଇଁ ଆମେ ଏବେ ଏଇଭଳିଆ ଦହି ବାଇଗଣ କଲେ ହିଁ ଭଲ ଲାଗିବ, ଭାତ ଭଲସେ ଖାଇ ହେଇଯିବ। ନହେଲେ ଏବେ ବହୁତ ଗରମ ହେଲାଣି, ଆସ୍ତେ ଆସ୍ତେ ଆହୁରି ବି ଗରମ ହେବ। ଦେଖନ୍ତୁ, ଏଇଭଳିଆ ଆକୁ ଏଇଭଳିଆ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତାପରେ ଓଲଟେଇ ଦେବା ଗୋଟେ ଗୋଟେ କରିକି, ଯେମିତି ଭଲ ଭାବରେ ଭାଜି ହେଇଯିବ, ଏପଟ ସେପଟ ଲାଲ ହେଇଯିବ। ଲାଲ ହେଲା ପରେ ଆମେ ତାକୁ ଏବେ କାଢ଼ିଦେବା। ଏବେ କ'ଣ କରିବା, ଗୋଟେ ପାତ୍ର ନେଇଯିବା ଦହି କିଛି। ମୁଁ ଖଟା ମୋ ଘରେ ଥିଲା ଦହି, ଆଉ ଏଥିରେ ହଳଦୀ ଆଉ ଲୁଣ ଆଉ କିଛି ମାତ୍ରାରେ ଚିନି ଦେବେ। ଲୁଣ ମାନେ ଦହିର ଖଟା ଅଂଶ ଦେଇକି ଲୁଣ ଆଉ ଚିନି ଟିକେ ଦେଖିକି ଦେବେ। ତା ଦେହରେ ଲଙ୍କାଗୁଣ୍ଡ ବି ପକାଇବେ। ଆଉ ଏବେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ଦହିଟା ତା'ର ଗୋଟା ଅଂଶ ରହିବନି। ଭଲ ଭାବରେ ଆମେ ତାକୁ ଏବେ ଫେଣ୍ଟି ଦେବା। ତୁମେ ଚାହିଁବ ବି ପତଳା କରିପାରିବ, ନହେଲେ ମୋଟା ରଖିପାରିବ। ଦହି ଥିକନେସ୍ଟା ରଖିପାରିବ, ନହେଲେ ପୁରା ପତଳା ବି କରିପାରିବ, ଯେମିତି ଭଲ ଭାବରେ ତା'ର ଗୋଟା ଅଂଶ ଯେମିତି ରହିବନି, ସବୁ ଭଲ ଭାବରେ। ଏବେ ଦେଖନ୍ତୁ, ଏବେ ଭାଜି ହେଇଗଲା ଆମ ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଛି। ଏବେ କ'ଣ କରିବା, ଗୋଟେ କଢ଼ାରେ ନେଇଯିବା କିଛି ତେଲ। ତା ଦେହରେ ଆମେ କ'ଣ ପଞ୍ଚ ଫୁଟଣ ନେଇଯିବା। ଏବେ ପଞ୍ଚ ଫୁଟଣ ପକାଇଦେବା ଗୋଟେ ଚାମଚ। ସେଥିରେ ଆମେ କ'ଣ କରିବା, ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ ରସୁଣ ଦୁଇ ଚାରିଟା, ଚାରି ପାଞ୍ଚଟା ମୁଁ ଛେଚି ଯାଇଥିଲି, ତାକୁ ନେଇଯିବା। ତାକୁ ଭଲ ଭାବରେ ଯେମିତି ଫୁଟିଯିବ। ଦେଖନ୍ତୁ କେତେ ଚଟଚଟା ହେଇଗଲା। ତାପରେ ଆକୁ ଆମେ ରସୁଣଟା ପକାଇ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଟିକେ ଟିକେ ଏପଟ ସେପଟ କରିଦେବା, ଯେମିତିକି ଲାଲ ହେଇଯିବ, ଟିକେ ଟିକେ ବ୍ରାଉନିସ୍ ଦେଖାଯିବ। ଏବେ ଦେଖନ୍ତୁ, ମୁଁ ଛାଡ଼ିଦେଲି କିଛି ସମୟ ପାଇଁ, ଯେମିତି ସିଏ ବ୍ରାଉନିସ୍ ହେଇଯିବ। ଦେଖନ୍ତୁ, ବ୍ରାଉନିସ୍ ହେଇଗଲାଣି। ଆମେ କ'ଣ କରିବା, ଏବେ ତାକୁ ଆଉ ଟିକେ ଏପଟ ସେପଟ କରିଦେବା। ତାପରେ କ'ଣ କରିବା, ଏବେ ବାଇଗଣ ଯେଉଁ ଭାଜିଥିଲେ ତାକୁ ଏବେ ପକାଇଦେବା ତା ଦେହରେ। ପକାଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଘୋଡ଼ଣା ଦେଇଦେବା, କାରଣ ଯେଉଁ ରସୁଣର ବାସ୍ନା ଆଉ ଭୃଷଙ୍ଗ ପତ୍ର ବାସ୍ନା ତା ଭିତରେ ପଶିବ, ଯେମିତି ଭଲ ବାସ୍ନା ହେବ। ଆଉ କିଛି ସମୟ 3-4 ମିନିଟ୍ ଆମେ ରଖିବା, କାରଣ ଆଉ ସିମ୍ ପୁରା ଲୋ ସିମ୍ରେ ରଖିବା, କାରଣ ମାନେ ରସୁଣଟା ପୋଡ଼ି ହେଇଯିବ କାଳେ। ଏବେ ଆମେ ଦେଖିବା ହେଇଗଲା ନା ନାହିଁ। କିଛି ସମୟ କାଢ଼ିଦେବା। ଏବେ ଏପଟ ସେପଟ କରିଦେବା ବାଇଗଣଟାକୁ, ରସୁଣ ସାଙ୍ଗରେ ଏପଟ ସେପଟ କରିଦେବା, ଓଲଟେଇ ଦେବା। ଓଲଟେଇ ଦେଇକି ଦେଖିବା। ଦେଖନ୍ତୁ, ହେଇଗଲାଣି ଭଲ ଭାବରେ। ଏବେ କ'ଣ କରିବା, ଯେଉଁ ଦହି ଫେଣ୍ଟି ଥିଲେ ଆମେ ଭଲସେ, ତାକୁ ଆମେ କ'ଣ କରିବା, ଏବେ ପକାଇଦେବା ଦହି। ଦେଖନ୍ତୁ, ଦହି ଭଲ ଭାବରେ ବି ହେଇଗଲାଣି। ପକାଇଦେଲି, କାରଣ ଏବେ ପକାଇଲେ ଆଉ ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଏ ବନ୍ଦ କରିଦେଲେ ଗ୍ୟାସ୍ ଆଉ ଦହି ଛିଣ୍ଡିବନି ଆଉ ଭଲ ଭାବରେ କ୍ରିମି ଅଂଶ ତା'ର ରହିବ। ଦେଖନ୍ତୁ କେତେ ସୁନ୍ଦର ଦହି ଦେଖାଯାଉଛି ଆଉ ଭଲ ଭଲ ଭାବରେ ଫେଣ୍ଟି ହେଇଯାଇଛି। ଦେଖନ୍ତୁ, ତାପରେ କିଛି ସମୟ ଘୋଡ଼େଇ ଦେବା, ଯେମିତି ତା ବାସ୍ନା ଦହି ସାଙ୍ଗରେ ମିଶିଯିବ। ଆଉ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଦହି ବାଇଗଣ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.